ଧର୍ମ ସଂସ୍କୃତିର ଏକ ମହାନ ପୀଠ। ବିଭିନ୍ନ ମତବାଦ, ପୂଜା ପଦ୍ଧତି ଓ ଧର୍ମାଚାର ଭିତରେ ଏ ମାଟିରେ ଆଧ୍ୟାତ୍ମିକତାର ବିକାଶ ଘଟିଛି। ପାଶ୍ଚାତ୍ୟ ସଭ୍ୟତା ପ୍ରସୂତ ବସ୍ତୁବାଦୀ ଚିନ୍ତାଧାରା ଓ ଉପଭୋଗ ପ୍ରବଣତା ଆଧ୍ୟାତ୍ମିକତାର ଉଜ୍ଜ୍ୱଳ ଦୀପ୍ତିରେ ନିଷ୍ପ୍ରଭ ହୋଇଯାଇଛି। ଧର୍ମୀୟ ଭାବାବେଗ ଭିତରେ ମଣିଷ ଖୋଜିଛି ଆତ୍ମିକ ପ୍ରଶାନ୍ତି ଓ ଅପାର୍ଥିବ ଆନନ୍ଦ। ଏସବୁ ଭିତରେ ସେ ଆବିଷ୍କାର କରିଛି ଦେବଦେବୀଙ୍କ ପୀଠ ସବୁକୁ। ସେମିତି ଏକ ପୀଠ ଭଦ୍ରକର ଆହାରପଦା ଓ ଏ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଜୟ ମା ଭଦ୍ରକାଳୀ। ଭାରତୀୟ ଶକ୍ତି ଉପାସନାର ଇତିହାସ ଅତି ପ୍ରାଚୀନ। ସେମିତି ଏକ ପୀଠ ପୁଣ୍ୟ ସଲୀଳା ଶାଲ୍ୟ ନନ୍ଦିନୀ ଶାଳନ୍ଦୀ ନଦୀ ତଟିନୀ ମା ଭଦ୍ରକାଳୀଙ୍କର ଇଏ ପୀଠ। ସିଏ ମା ମା ଭଦ୍ରକାଳୀ। ଶକ୍ତି ତତ୍ତ୍ୱର ମୂଳ ଉତ୍ସ ହେଉଛି ଅଗଣିତ ଶକ୍ତି ଅମାଗତନ୍ତ୍ର। ତନ୍ତ୍ରପୀଠଗୁଡ଼ିକ ତାର ମହନୀୟ କୀର୍ତ୍ତି ସମ୍ଭାରଗୁଡ଼ିକୁ ଯୁଗ ଯୁଗ ଧରି ସାଇତି ରଖିଛି। ମା ସେ ସମସ୍ତ ସତ୍ୟଗୁଣ ଓ ତମଗୁଣର ଅଧିକାରିଣୀ। ସେ ଖଡ଼ଗ ଖର୍ପରଧାରୀ ଆଦ୍ୟାଶକ୍ତି। ସିଏ ମା ମା ଭଦ୍ରକାଳୀ। ମା ଭଦ୍ରକାଳୀ ମା ପ୍ରାଚୀନ ପୌରାଣିକ ଦେବୀ ଆଦିମାତା ଚଣ୍ଡୀଙ୍କର ଅନ୍ୟ ଏକ ନାମ। ଶାସ୍ତ୍ର କୁହେ ଶିବ ସତୀଙ୍କ ଶବକୁ କାନ୍ଧରେ ପକାଇ ବୋହି ଚାଲିଥିବା ବେଳେ ବିଷ୍ଣୁ ମହାଦେବଙ୍କୁ ସେଥିରୁ ନିବୃତ୍ତ କରି ସ୍ୱାଭାବିକତାକୁ ଫେରାଇ ଆଣିବା ସକାଶେ ଚକ୍ରପେଶୀ ଶକ୍ତିଙ୍କ ଶବକୁ ଖଣ୍ଡବିଖଣ୍ଡିତ କରିଦେଲେ। ଏବଂ ସତୀଙ୍କ ଶରୀରର ଖଣ୍ଡବିଖଣ୍ଡିତ ଅଂଶ ସବୁ ଯେଉଁଠାରେ ପଡ଼ିଲା ତାହା ଶକ୍ତିପୀଠ ରୂପେ ପରିଗଣିତ ହେଲା। ସେଗୁଡ଼ିକ ଭିତରୁ ଭଦ୍ରକର ଭଦ୍ରକାଳୀଙ୍କ ପୀଠ ଅନ୍ୟତମ। ଆହୁରି ବି କଥିତ ଅଛି ପୁରାକାଳରେ ଉତ୍ତର ପୂର୍ବାଞ୍ଚଳର ମାଳଭୂମିରେ କୌଣସି ଏକ ନିଭୃତ ଗୁମ୍ଫାରେ ପ୍ରତିଷ୍ଠିତ ହୋଇ ଭଦ୍ରନାଥ ନାମକ ଜନୈକ ଶାକ୍ତଙ୍କ ଦ୍ୱାରା ପୂଜା ପାଉଥିଲେ। ଏକଦା ରାଜପୁତନା ନିବାସୀ ଚୌହାନ କ୍ଷତ୍ରିୟ ବଂଶର ଦୁଇ ଯୁବା ଭାଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନାର୍ଥେ ସେହି ଅଞ୍ଚଳ ଦେଇ ଶ୍ରୀକ୍ଷେତ୍ର ଯାଉଥିଲେ। ଏହି ଅଗମ୍ୟ ବୃକ୍ଷଲତା ପରିପୂର୍ଣ୍ଣ ବନଭୂମି ମଧ୍ୟ ଦେଇ ଯାଉ ଯାଉ ସେମାନେ ପଥଭ୍ରଷ୍ଟ ହୋଇ ଏକ ପର୍ଣ୍ଣ କୁଟୀର ନିକଟରେ ପହଞ୍ଚନ୍ତି। ଦେଖନ୍ତି କୁଟୀର ସାମ୍ନାରେ ଅଭୟାରଣ୍ୟ ଏକ ରୂପବତୀ ଷୋଡ଼ଶୀ ଯୁବତୀ। ଯୁବତୀ ଜଣକ ଯୁବକ ଦୁଇଙ୍କୁ ଆଶ୍ରୟ ଦିଏ। ଯୋଗୀ ଭଦ୍ରନାଥ କୁଟୀରକୁ ଫେରି କନ୍ୟା ଅଭୟାଙ୍କଠାରୁ ତୀର୍ଥଯାତ୍ରୀ ଦ୍ୱୟଙ୍କର ପରିଚୟ ପାଆନ୍ତି। ଅଭୟା ସେମାନଙ୍କୁ ନିଃସଙ୍କୋଚରେ ଯଥୋଚିତ ସତ୍କାର କରି ସେମାନଙ୍କୁ ଆଶ୍ରୟ ଦେଇଛି ଜାଣି ଅତିଶୟ ପ୍ରୀତ ହୁଅନ୍ତି। ସ୍ୱଳ୍ପକାଳ ମଧ୍ୟରେ ଉକ୍ତ ଯୁବକ ଓ ଅଭୟା ପରସ୍ପରର ରୂପଗୁଣରେ ବିମୁଗ୍ଧ ହୋଇ ପରସ୍ପର ପ୍ରତି ଆକୃଷ୍ଟ ହୁଅନ୍ତି। ଜ୍ୟେଷ୍ଠ ଯୁବକ ଜ୍ୱରାକ୍ରାନ୍ତ ହୋଇପଡ଼ିବାରୁ କନିଷ୍ଠ ଯୁବକ ଭାଇଙ୍କୁ ଭଦ୍ରନାଥଙ୍କ ନିକଟରେ ଛାଡ଼ିଦେଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। ଅନ୍ୟପଟେ ଜ୍ୟେଷ୍ଠ ଭାଇ ଜଣକ ଧୀରେ ଧୀରେ ଆରୋଗ୍ୟ ହୁଅନ୍ତି ଏବଂ ମା ଭଦ୍ରକାଳୀଙ୍କ ଦ୍ୱାରା ସ୍ୱପ୍ନାବିଷ୍ଟ ହୋଇ ଭଦ୍ରନାଥ ସୁକନ୍ୟା ଅଭୟାଙ୍କୁ ଉକ୍ତ କ୍ଷେତ୍ର ଯୁବକଙ୍କ ସହିତ ବିବାହ ଦିଅନ୍ତି। ଅଭୟା ଓ ତାଙ୍କ ସ୍ୱାମୀ ଯଥାବିଧି ନିଷ୍ଠା ଭକ୍ତି ସହିତ ଦେବୀଙ୍କ ଆରାଧନାରେ କାଳତିପାତ କରନ୍ତି। ଆରାଧନା ଦେବୀଙ୍କୁ ସନ୍ତୁଷ୍ଟ କରିବାର ସବୁଠୁ ମହତ୍ ମାର୍ଗ। ଏବେ ବି ଦେବୀଙ୍କ ଆରାଧନାରେ ଟିକେ ବି ହେଳା କରନ୍ତିନି।
ମାଆଙ୍କର ପ୍ରତ୍ୟେକ ଦିନ ରୀତିନୀତି ହେଉଛି ସକାଳ 6ଟାରୁ ମାଆଙ୍କର ପହଡ଼ ଖୋଲାଯାଏ ଏବଂ ପ୍ରଥମେ ମାଆଙ୍କୁ ଆଳତି କରାଯାଏ। ଆଳତି ଯେଉଁ ଅଛି ପାର୍ଶ୍ୱଦେବ ଜଗନ୍ନାଥ ଆଉ ଭଦ୍ରେଶ୍ୱର ଅଛନ୍ତି ଏକାସାଥିରେ ତିନି ଜଣଙ୍କର ଆଳତି ହୋଇଥାଏ। ଆଳତି ପରେ ମାଆଙ୍କର ମହାସ୍ନାନ କରାଯାଏ, ବିଭିନ୍ନ ତୀର୍ଥ ଜଳ ଗଙ୍ଗା ଜଳ ଏବଂ ନଦୀ ଜଳରୁ ଆଣି ମାଆଙ୍କର ସ୍ନାନ କରାଯାଇଥାଏ। ସ୍ନାନ ପରେ ମାଆଙ୍କୁ ନୂତନ ମାଆଙ୍କ ଦେହରେ ଯେଉଁ ଅଛି ଗନ୍ଧମୂଳା ଆଉ ବିଭିନ୍ନ ପ୍ରକାର ସେ କର୍ପୂର ଅନ୍ୟାନ୍ୟ ସବୁ ସୁବାସିତ ତୈଳ ଲଗାଯାଇ ମାଆଙ୍କୁ ସ୍ନାନ କରିସାରିଲା ପରେ ମାଆଙ୍କର ନୂତନ ବସ୍ତ୍ର ପରିଧାନ କରି ସିନ୍ଦୁର ଚନ୍ଦନ ମାଆଙ୍କୁ ଲଗାଯାଇ ମାଆଙ୍କର ଗହଣା ପ୍ରତ୍ୟେକ ଦିନ ଯାହାର ପାଳି ଥାଏ ତାକୁ ତ ହ୍ୟାଣ୍ଡ ଓଭର ମାନେ ତାକୁ ଦିଆଯାଇଥାଏ। ପୁଣି ମାଆଙ୍କୁ ସେ ଗହଣା ସବୁ ପିନ୍ଧାଯାଏ। ପିନ୍ଧା ସାରିଲା ପରେ ମାଆଙ୍କୁ ଫୁଲମାଳ ଇତ୍ୟାଦିରେ ସଜାସଜି ସଜ୍ଜିତ ହୋଇଥାନ୍ତି। ତାପରେ ଭକ୍ତମାନଙ୍କ ପାଇଁ କବାଟ ଉନ୍ମୁକ୍ତ ହୁଏ ଦର୍ଶନ ଲାଗି। ଏହା 7ଟା ସୁଦ୍ଧା ପ୍ରାୟ ହୋଇଯାଇଥାଏ।